ଜୟ ଜଗନ୍ନାଥ। ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଜିର ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଲୁଜନ। ଫ୍ରେଣ୍ଡସ୍, ଆଜି ହେଉଛି ମହାଶିବରାତ୍ରି, କି ଜାଗର। ତ ଏଥିସହିତ ଆମେ ତାମିଲନାଡ଼ୁରେ ମଧ୍ୟ ଜାଗର ପାଳିଛୁ। ଆଜି ଆମେ ମନ୍ଦିର ବୁଲିଯିବୁ। ଆସନ୍ତୁ ବୁଲିଯିବା ମନ୍ଦିର। ତ ମନ୍ଦିର ବୁଲିଯିବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ଆମର ଛୁଆ ପୁଅ ଆଉ ଏପଟ ଇଏ ବଡ଼ ଭାଇ। ବଡ଼ ଭାଇ ଦେଖିପାରୁଥିବେ କିଭଳି ଭାବରେ ନାଲି ଗାର ମାରିଛନ୍ତି। ବଡ଼ ଭାଇଙ୍କ ନାଁ ହେଲା ଅଜିତ ଭାଇ ଆଉ ଇଏ ଛୁଆ ପୁଅ ନାଁ ହେଲା ଗୌତମ। ତ ଗୌତମ, ଏବେ ତୁମେ ଭୋଗଗୁଡ଼ାକୁ ସବୁ ସାଇଡ଼୍ କରିନିଅ ଆଉ ଆମେ ଏବେ ଯିବା। ତ ଆମର ଏବେ ଫାଇନାଲି ଗାଡ଼ି ଆସି ପହଞ୍ଚି ସାରିଛି। ଆମେ ଏବେ ଗାଡ଼ି ପାଖକୁ ଚାଲିଲୁ। ଏପଟେ ଭାଇ ଯାଇ ଡ୍ରାଇଭର ଆନାଙ୍କ ସହିତ କଥା ହେଲେ ଆଉ କଥା ହେଇସାରିବା ପରେ ଆମେ ଏବେ ଗାଡ଼ିରେ ଏବେ ଯିବୁ। ହେଲା, ବହୁତ ସାରା ପିଲା ଆମ ସହିତ ଯିବେ ବୋଲି ବାହାରିଥିଲେ, ଅଥଚ ଆମେ ଆଉ ନେଲୁନି। ମାତ୍ର ଚାରିଜଣ ଆମେ ଯିବୁ, ଡ୍ରାଇଭରକୁ ଲଗେଇ 5 ଜଣ। ଫାଇନାଲି ଫ୍ରେଣ୍ଡସ୍, ଆମେ ଏବେ ମନ୍ଦିର ଅଭିମୁଖେ ଯାତ୍ରା କଲୁ। ତ ଦେଖନ୍ତୁ, ବାଟରେ କିଭଳି ଭାବରେ ସବୁ ସିନ୍ ଆସିବ, ତାହା ଆଜି ମୁଁ ଗୋଟେ ଗୋଟେ ଆପଣମାନଙ୍କୁ ଦେଖେଇବି। ରୁମ୍ ପାଖ ଦେଇ ଗଲାବେଳେ ପାହାଡ଼ ପାଖରେ ଦେଖନ୍ତୁ କିଭଳି ଭାବରେ ସବୁ ପାହାଡ଼କୁ ଛେଳି ଯାଉଛନ୍ତି, କୋଉଠି ଗୋଟେ ଚରେଇବାକୁ ନେଇକି ଯାଉଛନ୍ତି। ଆଉ ଟିକିଏ ବାଟରେ ରହିଲା କଲେଜ। ତ କଲେଜ ଦେଇକି ବି ଆମେ ଏବେ ଯିବା। ଗାଡ଼ି ଆଗକୁ ଆଗକୁ ମାଡ଼ି ଆମର ଚାଲିଲା। ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, କଲେଜ ପାଖରେ ଆମ ଗାଡ଼ି ଏବେ କ୍ରସ୍ କଲା। କଲେଜକୁ କେମିତି ପିଲାମାନେ ଆସୁଛନ୍ତି ପଢ଼ିବା ପାଇଁ। ବହୁତ ସାରା ଝିଅ ବି ଚାଲିଛନ୍ତି। ଏପଟେ ବି ମଧ୍ୟ ରାସ୍ତା ସାଇଡ଼ରେ ଆଉ ଅଛନ୍ତି, ଯାହା ମୁଁ ତୁମକୁ ଦେଖେଇ ପାରିଲିନି। ଏପଟେ ଫ୍ରେଣ୍ଡସ୍, ଏବେ ଏବେ ପାହାଡ଼ ଉପରକୁ ଯିବା ପାଇଁ ଏପଟେ ଆମର ବି ପାହାଚ ଅଛି। ତ ଆମେ ଫେରିଲା ବେଳେ ଆମେ ଆଉ ଗୋଟିଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଇଏ ଯେଉଁ ପାହାଡ଼କୁ ଯିବା ପାଇଁ ରାସ୍ତା ଆମେ ଦେଖେଇଦେବୁ। ତ ଏଇ ଯେଉଁ ସାଇଡ଼ରେ ଯେଉଁ ପାହାଚ ରହିଲା, ଏ ପାହାଡ଼ ଉପରକୁ ଯିବା ପାଇଁ ଏଇଟା ହିଁ ରାସ୍ତା। ତ ଦେଖନ୍ତୁ କିପରି ଭାବରେ ପିଲାମାନେ ଘୋଡ଼ା ଗାଡ଼ି ନେଇକି ଗଲେ। ତା ସହିତ ଏପଟ ଆସିଗଲା ମାର୍କେଟ। ଏ ମାର୍କେଟ ଆମେ ଓଭରଟେକ୍ କଲା ପରେ ଯାଇକି ଆସିବ ଶିବମାଳ ମନ୍ଦିର, ଯେଉଁଠିକି ଆମେ ଜାଗର ଜାଳିବା ପାଇଁ ଏବେ ଯାଉଛୁ। ତ ଏଇଠୁ ମାତ୍ର ଆଉ ରହିଲା 17 କିଲୋମିଟର ବାଟ ଶିବମାଳମ। ତ ଆମେ ପାଖାପାଖିରେ ଆସି ପହଞ୍ଚି ସାରିଲୁଣି। 45 46 ମିନିଟ୍ ସଫର କଲା ପରେ ଫାଇନାଲି ଆମେ ଆସିକି ଏବେ ଶିବମାଳମ ପାଖାପାଖିରେ ପହଞ୍ଚିବୁ। ରାସ୍ତା ବହୁତ କ୍ଲିଅର୍ ଥାଏ ଆଉ ରାସ୍ତା ପାଖରେ ସେ ଯେଉଁ କଇଁଆ ଗଛର ସେ ଦେଖିବା ପାଇଁ ବହୁତ ମଜା ଲାଗୁଥିଲା ଆଉ ଆମ ଗାଡ଼ି ବି ବହୁତ ସ୍ପିଡ଼ ଚାଲୁଥିଲା। ଏଥିସହିତ ଆମେ ତାମିଲ ଗୀତ ୱିଥ୍ ଆମ ଶିବ ଭଜନ ଲଗେଇକି ଗାଡ଼ି ଭିତରେ ଆମେ ବହୁତ ବି ମଜା କରୁଛୁ। ଦେଖାଯାଉ, ଆମ ଗାଡ଼ି ଏମିତି ଆଗକୁ ଆଗକୁ ମାଡ଼ି ଚାଲୁ। ଏପରି ଭାବରେ ଦେଖାଯାଉଛି। ଏନ୍ ଏଚ୍ ଏତେ ବି ଭଲ ଥିଲା, ମାନେ ଇଚ୍ଛା ହେଉଥିଲା ଯେମିତିକି ମୁଁ ନିଜେ ଟିକେ ଗାଡ଼ି ଚଲାଇବା ପାଇଁ। ଆଉ ଏପଟେ ଫାଇନାଲି ଆମେ ଆସିକି ମନ୍ଦିର ପାଖରେ ପହଞ୍ଚି ସାରିଛୁ ଆଉ ମାତ୍ର 100 ମିଟର ଦୂରରେ ରହିଲା ମନ୍ଦିର। ଦେଖିପାରୁଥିବେ, ସବୁ ଦୋକାନୀମାନେ ସବୁ ବସିବା ପାଇଁ ଜାଗା ସବୁ ନେଇ ସାରିଲେଣି। ତ ଆଜି ଏ ମନ୍ଦିର 90% ଲୋକ କେବଳ ଓଡ଼ିଆ ଲୋକ ହିଁ ଆସିବେ, କାରଣ ଆଖପାଖରେ ଯେତକ ବି ସବୁ ଲୋକ ଅଛନ୍ତି, ଓଡ଼ିଆ ଲୋକ। ତ ଆଜି ଶିବରାତ୍ରି ପାଇଁ ସବୁ ଏସବୁ ଓଡ଼ିଆ ଲୋକମାନେ ଆଜି ଶିବମାଳା ମନ୍ଦିର ବୁଲିବା ପାଇଁ ଚାଲିଲେ। ତ ଆମେ ଆସି ଫାଇନାଲ ତଳ ପଟେ, ମାନେ ପାଉଚ ବାଟେ ମନ୍ଦିରକୁ ଚାଲି ଚାଲି ଯିବୁ। ତ ଗାଡ଼ି ଆମେ ଉପରକୁ ପଠେଇଦେଲୁ। ତ ଆମେ ଏବେ ପାଉଚ ବାଟେ ଦେଇ ଚାଲି ଚାଲି ଯିବୁ। ତ ମୁଖ୍ୟ ଦ୍ୱାରରେ ଗଲାବେଳେ ଆମେ ଦେଖିଲୁ ତ ଦୋକାନୀମାନେ ସବୁ ଦୋକାନ ପକେଇଛନ୍ତି ଶିବରାତ୍ରି ପାଇଁ। ଆଉ ଏପଟେ ବି ଲୋକମାନେ ସବୁ କିଣାକିଣି କରୁଛନ୍ତି। ଫଟୋ ଦୋକାନ, ଭଲ ଭଲ ଲେଡ଼ିସ୍ଙ୍କ ଯେଉଁ ସଜ ଦୋକାନ, ବହୁତ ସାରା ଦୋକାନ ବି ପଡ଼ିଛି। ଉପରକୁ ଯିବା। ଦେଖିପାରୁଥିବେ ପାହାଡ଼ କେତେ ଉପରେ ଅଛି। ତ ଆମେ ସବୁ ଏସବୁ ପାହୁଚ ଚଢ଼ି ଚଢ଼ି ଯାଇ ଶେଷରେ ଆମେ ଭୋଳା ବାବାଙ୍କ ପାଖରେ ପହଞ୍ଚିବା। ପହଞ୍ଚିବାକୁ ବି ହେଲେ ଆମକୁ ଟିକେ ଜୋର ଜୋର, ଜଲ୍ଦି ଜଲ୍ଦି ଯିବା ପାଇଁ ପଡ଼ିବ। ଟିକେ ଜଲ୍ଦି ଜଲ୍ଦି ଆସନ୍ତୁ କହି କହି ଆମେ ଏବେ ଆଗକୁ ଆଗକୁ ମାଡ଼ି ଚାଲିଲୁ ପାଉଚରେ। ଦେଖାଯାଉ, ମ୍ୟାକ୍ସିମମ୍ ଆମକୁ 20 ମିନିଟ୍ ଲାଗି ସାରିଲାଣି ଏତିକି ବାଟ ଉଠିବା ପାଇଁ। ଆହୁରି ବି ମଧ୍ୟ 20-25 ମିନିଟ୍ ଆମକୁ ଲାଗିଯିବ ଉପରକୁ ଯିବା ପାଇଁ। ଖରା ବି ପ୍ରବଳ ଥାଏ। ଭଗବାନ ଆମକୁ ପରୀକ୍ଷା ନେଉଥାନ୍ତି। ତ ଆମେ ବି ଆଗକୁ ଆଗକୁ ସେମିତି ମାଡ଼ି ମାଡ଼ି ଚାଲିଲୁ। କିଛି ବାଟ ଆସିଲା ପରେ ସମସ୍ତେ ଥକିଗଲୁ। ଥକିଗଲା ପରେ କିଛି ସମୟ ଛିଡ଼ା ହେଲୁ। ଛିଡ଼ା ଟିକେ ରେଷ୍ଟ ନେଲୁ। ରେଷ୍ଟ ନେବା ପରେ ପୁଣି ଦେଖନ୍ତୁ କିଭଳି ଭାବରେ ତୀକ୍ଷ୍ଣ ଭାବରେ ଉପରକୁ ପାହୁଚ ସବୁ ଉଠିଛି। ଏଠି 1352 ପାହୁଚ ଆମେ ଚଢ଼ି ସାରିଲା ପରେ ଫାଇନାଲି ଆସି ଆମେ ମନ୍ଦିର ପାଖରେ ଏବେ ପହଞ୍ଚିଲୁ। ତ ଆମେ ଏବେ ମନ୍ଦିର ଭିତରକୁ ଯିବୁ। ଗୋଡ଼ ହାତ ଧୋଇ ସାରି ଆସିଛୁ। ଭିତରକୁ ଯିବା ସମୟରେ ଓହୋ, ସେଠି ସାଇଡ଼୍ରେ ଲେଖା ଅଛି ମୋବାଇଲ ଭିତରକୁ ଏଲାଉ ନାହିଁ। ତ ଆମେ ଆଉ ଭିତରକୁ ଆଉ ମୋବାଇଲ ନେଇପାରିବୁନି, ଭିତରୁ ବାହାରିଲା ପରେ ଯାହା ସବୁ ଦେଖେଇବୁ। ତ ଫାଇନାଲି ଆମେ ଏବେ ମନ୍ଦିର ଭିତରୁ ବାହାରିଲୁ, ଟୋକନ୍ ବି ଧରି ଆସିଲୁ। ଏବେ ଏପଟେ ସାଇଡ଼୍ରେ ଆମେ ଭୋଗ କରିବୁ। ତ ନନା ଏବେ ଆମମାନଙ୍କର ସମସ୍ତଙ୍କର ନାଁ ପଚାରୁଛନ୍ତି। ତ ଆମେ ଜଣ ଜଣକା ନାଁ ସବୁ କହି ଆମେ ଏବେ ପୂଜା ସମ୍ପନ୍ନ କରୁଛୁ। ଏଥିସହିତ ନନାମାନେ ବି ଆମକୁ ବହୁତ ସାହାଯ୍ୟ କରିଛନ୍ତି, ଯେମିତିକି ଆମକୁ ଟୋକନ୍ ଦେଇ ମନ୍ଦିର ବୁଲେଇବା ବା ଠାକୁର ଦେଖେଇବା, ଭୋଗ କରିବା, XYZ ସବୁ ଆମର କାମ ନନାମାନେ କରିଛନ୍ତି। ଏଥିସହିତ ତାଙ୍କୁ ବି ଦକ୍ଷିଣା ବି ଆମେ ଟିକେ ଭଲ ଆକାରରେ ଦେଇଥିଲୁ। ଏଥିସହିତ ଚାଲନ୍ତୁ ଆମେ ଏବେ ମନ୍ଦିର ଚତୁଃପାର୍ଶ୍ୱ ଟିକେ ବୁଲିକି ଟିକେ ଦେଖିବା। ତ ମନ୍ଦିର ବି ବହୁତ ବଡ଼ ଥାଏ, ବୁଲିବା ପାଇଁ ବହୁତ ଭଲ ଲାଗୁଥିଲା। ପ୍ରାୟତଃ ଆଜି ଏଠି ଯେତେକ ସାରା ଲୋକ ଅଛନ୍ତି, ତାମିଲ ଲୋକ ମାତ୍ର 30%, 70% ସବୁ ଓଡ଼ିଆ ଲୋକ। କେତେକ ସବୁ କମ୍ପାନୀର ଝିଅ ପୁଅ ସବୁ ଏଠିକୁ ବି ସବୁ ଆସିଛନ୍ତି ଆଜି ଭୋଗ କରିବା ପାଇଁ, ଯେହେତୁ ଶିବରାତ୍ରି। ଦେଖିପାରୁଥିବେ ଆମ ଗୌତମ ବାବୁଙ୍କୁ କିଛି ଲୋକ ଫଟୋ ଉଠାଇବା ପାଇଁ କହିଲେ। ଏଇଟା ହେଉଛି ଫଟୋ ଉଠା ଜାଗାଟା। ଏମିତି ଭଲ ଭଲ ମାନେ ଭଗବାନଙ୍କର ସିନେରୀ ଫଟୋ ସବୁ ରହିଛି। ତ ଏ ସାଇଡ଼୍ରେ ଆମେ ବି ଯାଇ ସବୁ ଫଟୋ ଉଠେଇଲୁ। ଫଟୋ ଉଠେଇବା ପରେ ଆମେ ଏଠି ଭୋଗ ଦେଇ ଆସିଛୁ। ନନା ଭୋଗ କରିସାରିବା ପରେ ଆମକୁ ଡାକିବେ, ତାପରେ ଆମେ ଯିବୁ। ଦେଖିପାରୁଥିବେ କେମିତି ଭଗବାନଙ୍କର ଚିତ୍ର ସବୁ ଏଠି ସବୁ ଆର୍ଟ ହେଇଛି। ଆଉ ଗୌତମ ବାବୁ ଏପଟ ଲୋକଙ୍କର ସବୁ ଫଟୋ ଉଠାଉଛନ୍ତି। ଆଉ ଶେଷରେ ଆମେ ବାହାରକୁ ଆସିକି ନନା ଆମକୁ ଭୋଗ ଦେଲେ, ଭୋଗ ଖାଇଲୁ। ଦେଖନ୍ତୁ ମନ୍ଦିରର ଚତୁଃପାର୍ଶ୍ୱ, ସେଠି ମନ୍ଦିରର ଅଫିସ୍, ଯାହା ବି ସୁବିଧା ଅସୁବିଧା କେହି ବି ଚାହିଁବ ରେଷ୍ଟ ନେବା ପାଇଁ ସେଠି ରହିପାରିବ। ଏପଟେ ଆମେ ଏବେ ଆସିଲେ ମନ୍ଦିରର ପଛପଟକୁ, ଯେମିତିକି ପାହାଡ଼ ବା ପାହାଡ଼ ଉପରେ ଆମେ ଦେଖାଉଛୁ କିଭଳି ଭାବରେ ଦୃଶ୍ୟ। ତଳେ ଦେଖନ୍ତୁ ଖାଲି ନଡ଼ିଆ ଗଛ ଆଉ ଛୋଟ ଛୋଟ ବିଲ୍ଡିଂ। ପାହାଡ଼ ଉପରେ ବି ଯେଉଁ କଇଁଆ ଗଛ ଅଛି, ଦେଖନ୍ତୁ କଇଁଆ କିଭଳି ଭାବରେ ହେଇଛି, ଗୋଟେ ବି କଇଁଆ ବାଦ ପଡ଼ିନାହିଁ। ସବୁ ଏଥରକ ସେ ଗଛରେ ପୁରା ଭରପୁର କଇଁଆ ହେଇଛି। ଏଥିସହିତ ଲୋକମାନେ ସବୁ ଫଟୋ ଉଠାଉଛନ୍ତି ଆଉ ମଜା ମଧ୍ୟ ନେଉଛନ୍ତି। ଦେଖିବା ପାଇଁ ବହୁତ ଆକର୍ଷଣୀୟ ଲାଗୁଥାଏ। ଆମେ ବି ଏମିତି କିଛି ସମୟ ବୁଲାବୁଲି କଲୁ ଚାରିପାଖରେ, ମନ୍ଦିର ଚାରିପାଖରେ। ଚାଲନ୍ତୁ ତାପରେ ଆସିବା। ତ ଫାଇନାଲି ବୁଲାବୁଲି କରିସାରିଲା ପରେ ଆମେ ଏବେ ତଳକୁ ଆସିଲୁ। ଆସିଲା ପରେ ପୁଣି ଟିକେ ଆମେ ସବୁ ପାଣି ପିଇ ସାରିଛୁ। ପାଣି ପିଇ ସାରିବା ପରେ ଲୋକମାନେ ଏବେ ଧୀରେ ଧୀରେ ବଢ଼ିବାରେ ବ୍ୟସ୍ତ ହେଲେଣି। ବୋଧେ 7-8ଟା ଭଳିଆ ବସ୍ ଆସି ପହଞ୍ଚି ସାରିଲାଣି। ତ ବସ୍ରୁ ଲୋକମାନେ ଓହ୍ଲେଇକିରି ସବୁ ଏବେ ମନ୍ଦିରକୁ ଆସିଲେ। ଦେଖନ୍ତୁ ଆମେ ଏଇ ପାଉଚ ଦେଇ ଉପରକୁ ଆସିଥିଲୁ। ଗଲାବେଳେ ତ ଆଉ ଯିବୁନି, ଗାଡ଼ିରେ ପଳେଇ ଯିବୁ। ତ ଫାଇନାଲି ଫ୍ରେଣ୍ଡସ୍, ଆମର ଏବେ ବୁଲାବୁଲି ସରିଛି, ଆମେ ଏବେ ଚାଲିଲୁ ତ ଗାଡ଼ି ପାଖକୁ ଯିବୁ। ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଥାଏ ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆଗକୁ ଆଗକୁ ଆମ ସହିତ ଏମିତି ଯୋଡ଼ି ରୁହନ୍ତୁ। ତ ଆହୁରି ଆମେ ଭଲ ଭଲ ଭିଡ଼ିଓ କରିକି ନିହାତି ଭାବରେ ଆପଣମାନଙ୍କୁ ଭେଟି ଦେବୁ। ଜୟ ଜଗନ୍ନାଥ, ହର ହର ମହାଦେବ।